ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସଞ୍ଜୟ ଭିପିଡି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କିଛି ଏମିତି କରି ଦେଖାଇଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ, କେନ୍ଦ୍ରାପଡ଼ା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ପ୍ରତିହତ କରିବାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର କର୍ମକର୍ତ୍ତା ବୃନ୍ଦ ପକ୍ଷରୁ ଆରମ୍ଭ ହେଲା ଶୀତଳ ବାମ୍ଫ। ଯେତେ ପାରିବେ ଶୀତଳ ବାମ୍ଫ ନିଅନ୍ତୁ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ଆଖି ଆଗରେ ରଖି କେନ୍ଦ୍ରାପଡ଼ାର ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଆରମ୍ଭ କରିଛି ଶୀତଳ ବାମ୍ଫ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ଏ ବର୍ଷ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି, ଯାହାକି ଖରାରେ ଯିବା ଆସିବା ବାଟୋଇଙ୍କ ପାଇଁ ସଞ୍ଜୀବନୀ ପାଲଟିଛି। ପ୍ରଥମେ ଓଦା କପଡ଼ାରେ କର୍ପୂର, ଅଗୁର ଓ ଚନ୍ଦନ ମିଶାଇ ବାଟୋଇମାନଙ୍କୁ ଶୀତଳ ବାମ୍ଫ ଦେବା ପରେ ଥଣ୍ଡା ପାନୀୟ ପିଇବାକୁ ଦିଆଯାଏ। ତାପରେ ଥଣ୍ଡା ପାଉଡ଼ର ସିଞ୍ଚନ କରାଯାଏ, ଯାହାଦ୍ୱାରା ବାଟୋଇମାନେ ଖରାରୁ ଆଶ୍ୱସ୍ତି ଲାଭ କରନ୍ତି। ଏହି କାର୍ଯ୍ୟକ୍ରମଟି ଆସନ୍ତା ରଜ ପର୍ଯ୍ୟନ୍ତ ଚାଲିବ ବୋଲି ଟ୍ରଷ୍ଟ ପକ୍ଷରୁ ଧାର୍ଯ୍ୟ କରାଯାଇଅଛି। ପ୍ରଥମ ଦିନରେ 35ରୁ ଉର୍ଦ୍ଧ୍ୱ ବାଟୋଇ ଏହି ନିଃଶୁଳ୍କ ସେବାର ଆନନ୍ଦ ଉଠାଇ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବା ସହିତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରାୟତଃ ବୟସ୍କମାନଙ୍କର ସେବା କରାଯାଇଥାଏ। ବାଟୋଇ ଯାତ୍ରୀମାନଙ୍କୁ ଆମନ୍ତ୍ରଣ କରାଯାଇଥାଏ। ଏହି କାର୍ଯ୍ୟକ୍ରମ ପ୍ରଥମ ପୁରୀ ଜିଲ୍ଲାରେ ହେଉଥିଲା, ଏବେ ଏହା ପରିବ୍ୟାପ୍ତ ହୋଇ ତୁଳସୀ କ୍ଷେତ୍ରରେ ଆରମ୍ଭ କରାଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, ମନୋଜ କୁମାର ରାଉତ, ନିଶିକାନ୍ତ ବେହେରା, ଆହିତ୍ରସୁ ବେହେରା, ଗୋବିନ୍ଦ କର, ଜଗୁ ଜେନା, ଜଗା ଦାସ ଓ ଗୁଡୁ ବାରିକ ସହଯୋଗ କରୁଛନ୍ତି। ସମସ୍ତେ ଆସନ୍ତୁ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ୍ର ଶୀତଳ ବାମ୍ଫ ନିଅନ୍ତୁ। ସମସ୍ତଙ୍କୁ ବିଶେଷ ଅନୁରୋଧ, ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।